2017 ମସିହାରେ ମୋର କ୍ୟାନ୍ସର ବାହାରିଲା। ବଞ୍ଚିଛି ଯଦି ଆଜି ସାଇବାବାଙ୍କ ଦୋଷରୁ। ଜାଗା ଖଣ୍ଡେ କିଣିବି କିଣିବି ବୋଲିକି ପଇସା ଅଭାବରୁ କିଣି ପାରିନଥିଲି, ଜାଗା ବି ସିଲେକ୍ଟ ହେଇପାରୁନଥିଲା। ଏଇ ଆର ମାସରେ ଏଇଠିକି ଆସିଥିଲି, ବାବାଙ୍କୁ ମୁଁ ମନେ ମନେ ବହୁତ ମାନେ ଦୁଃଖ ଜଣେଇଲି। ପ୍ରଭୁ ଯଦି ମୋର ସତରେ ଆପଣ ଥିବେ, ମୋ ଦୁଃଖ ଶୁଣିବେ, ଯଦି ମୋତେ ରବିବାର ପୂର୍ବରୁ ମୋ ଜାଗାଟି ବୁକିଂ ହେଇଯିବ, ମୁଁ ଆପଣଙ୍କ ପାଖକୁ ରବିବାରେ ଯିବି। ମୁଁ ଅଭିମାନ କଲି, ନହେଲେ ମୁଁ ଯିବିନି, ବାବୁ ଏକୁଟିଆ ଯିବେ। ସ୍ୱର୍ଣ୍ଣଲତା ସ୍ୱାଇଁ। ବାବାଙ୍କ ସଂସ୍ପର୍ଶରେ ତ ମୁଁ 10 ବର୍ଷ ପୂର୍ବରୁ ଆସିଛି। ମଝିରେ ମୋର ଦେହ ଖରାପ ହେଲା, 17 ମସିହାରେ ମୋର କ୍ୟାନ୍ସର ବାହାରିଲା। ବଞ୍ଚିଛି ଯଦି ଆଜି ସାଇବାବାଙ୍କ ଦୋଷରୁ। ଅବଶ୍ୟ ଏଠିକି ଆସିନଥିଲି, ଆମେ କଟକରେ ରହୁଛୁ, ସେଇଠି ପାଖରେ ଗୋଟେ ମନ୍ଦିର ଯାଏ, ଓଷା କରେ। ଏବେ 2 ମାସ ହେଲା ମୁଁ ଏଠିକି ଆସିଲି। ଆମର ଜଣେ ରିଲେଟିଭ୍ କହିଲେ, ଭାଉଜ ତୁମ ଦେହ ଖରାପ, ବହୁତ ଦୁଃଖ ଭିତରେ ବି ମୁଁ ଅଛି। ଆର ମାସରେ ଆସିଲି, ଆଜି ମାନେ ଏତେ ମୋତେ ଖୁସି ଲାଗୁଛି। ଜାଗା ଖଣ୍ଡେ କିଣିବି କିଣିବି ବୋଲିକି ପଇସା ଅଭାବରୁ କିଣି ପାରିନଥିଲି, ଜାଗା ବି ସିଲେକ୍ଟ ହେଇପାରୁନଥିଲା। ବହୁତ ଜାଗା ଦେଖିକି ମାନେ କରିପାରିଲିନି। ବୁଧବାର ଦିନ ମୁଁ ଗୋଟେ ଜାଗା ଯାଇଛି ପ୍ଲଟ୍ ଗୋଟେ ଦେଖିବା ପାଇଁ, ସେଠି ଦେଖିକି ଆସିଲି। ସେ ଲୋକଙ୍କ ସାଙ୍ଗରେ କଥା ହେଲି, ସେ ମୋତେ କିଛି କହିଲେନି। ମୁଁ ଏଇ ଆର ମାସରେ ଏଇଠିକି ଆସିଥିଲି, ବାବାଙ୍କୁ ମୁଁ ମନେ ମନେ ବହୁତ ମାନେ ଦୁଃଖ ଜଣେଇଲି। ପ୍ରଭୁ ଯଦି ମୋର ସତରେ ଆପଣ ଥିବେ, ମୋ ଦୁଃଖ ଶୁଣିବେ, ଯଦି ମୋତେ ରବିବାର ପୂର୍ବରୁ ମୋ ଜାଗାଟି ବୁକିଂ ହେଇଯିବ, ମୁଁ ଆପଣଙ୍କ ପାଖକୁ ରବିବାରେ ଯିବି। ମୁଁ ଅଭିମାନ କଲି, ନହେଲେ ମୁଁ ଯିବିନି, ବାବୁ ଏକୁଟିଆ ଯିବେ। ଆପଣ ବିଶ୍ୱାସ କରିବେନି, ଆଜି ସେ ଲୋକ ଡାକିଲେ, ମ୍ୟାଡ଼ାମ୍ ଏବେ ଆପଣ ଆଜି ଆସିକି ବୁକିଂ କରିଦିଅନ୍ତୁ। ଆଜି ମୋ ପୁଅ ଆଉ ହଜବେଣ୍ଡ ଯାଇକି ବୁକିଂ କରିକି ଆସିଲେ। ମୁଁ ଏତେ ଖୁସିରେ ଆଜି ଏଠିକି ଆସିଛି। ବାବା ଅଛନ୍ତି, ବହୁତ ଦୁଃଖରୁ ମୁଁ ମାନେ ରହିଛି। ଆଉ କିଛି ଅନୁଭୂତି ଅଛି? ଆପଣ ତ ଅନେକ ଦିନ ହେଲା ବାବାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଅନେକ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। କେଉଁ କଥା ମାନେ ମୁଁ କହିବି, ମୁଁ ଯେତେବେଳେ ଅପରେସନ୍ ବେଡ଼୍ରେ ମୁଁ ଶୋଇଥାଏ, ମାନେ ମୁଁ ଦେଖ ବାବା କହୁଛନ୍ତି ତୁ ବ୍ୟସ୍ତ ହନା। ମୁଁ ଖାଲି କହିଲି ପ୍ରଭୁ ମୋ ପୁଅ ପାଇଁ ମୋତେ ଟିକେ କିଛି ବର୍ଷ ଆଉ ବଞ୍ଚେଇ ଦିଅନ୍ତୁ। ବାବାଙ୍କ କହିଲେ ତୁ ବ୍ୟସ୍ତ ହନା, ନିଶ୍ଚୟ ତୁ ଭଲ ହେଇଯିବୁ। ଏମିତି ତ ଅନେକ ଅନୁଭୂତି ଅଛି। ଆଉ ମୁଁ ଜାଣିଛି ବାବା ମୋତେ, ଯଦି ବି ମୁଁ ଆଜି 17 ମସିହାରୁ ମାନେ ଅଛି, ବାବାଙ୍କ ଦୋଷରୁ କେବଳ ଅଛି। ଦେଖୁଥିଲୁ ଏଠି ଗୋଟେ ନିଆରା ଢଙ୍ଗରେ ପୂଜା ହେଉଥିଲା, ଅନେକ ଭକ୍ତମାନେ ଥିଲେ। ପ୍ରକୃତରେ ଆପଣମାନେ ଯେଉଁ ମାନସିକ କରୁଛନ୍ତି ସେ ମାନସିକ ପୂରଣ ହେଉଛି? ଆଜି ତ ମୁଁ ମାନେ ପ୍ରତ୍ୟକ୍ଷରେ ଦେଖିଲି। ଆପଣଙ୍କୁ ଗୋଟେ ଛୋଟ କଥାଟା କହିଲି ନା, ମାନେ ନିଶ୍ଚୟ ମାନସିକ ପୂରଣ ହେଉଛି ବୋଲିକି ମୁଁ ଜାଣିଲି। ଯେଉଁ ପୂଜା ହେଉଛି, ମାନେ କେଉଁ ସମୟରେ ଜଣେ ଯଦି ଆସିବାକୁ ଚାହିଁବେ, ବାବାଙ୍କ କତିକି ଆସିବାକୁ ଚାହିଁବେ, କେଉଁ ସମୟରେ ଆସିବେ, ତାର କ'ଣ? ଟିକେ 3ଟାରୁ 3:30 ଭିତରେ ବେଳାବେଳି ପଳେଇ ଆସିଲେ ଭଲ। ନନା ତ ସବୁ ଯୋଗାଡ଼ରେ ରଖିଦେଇଥିବେ, ଖାଲି ଆପଣ ଆସିଲେ ବସିଲେ, ପୂଜା ଟିକେ ସରିଲା, ସନ୍ଧ୍ୟାବେଳକୁ ଆଳତି ଟିକେ ହେବ, ତାପରେ ଚଭାଡ଼ିରେ ଯିବେ, ଚଭାଡ଼ି ସରିଲା ପରେ ପୁଣି ଆଳତି ହେବ, ତାପରେ ଆପଣ ଯିବେ।